ତୁମେ ପଶ୍ଚିମ ଆକାଶରେ ଉଇଁ ଆସୁଥିବା ଚନ୍ଦ୍ର, ମୁଁ ପଶ୍ଚିମ ଆକାଶେ ଲୁଚି ଯାଉଥିବା ସୂର୍ଯ୍ୟ। ତୁମ ଝାପ୍ସା ଆଲୁଅକୁ ସାକାର କରିବା ପାଇଁ କାହିଁକି କେଜାଣି ମୋ ଉଜ୍ଜ୍ୱଳତା ମଉଳି ଯାଏ। ୟାକୁ କ'ଣ କହିବି, ପ୍ରେମ ନା ଆକର୍ଷଣ? ସନ୍ଧ୍ୟାର ଇତିହାସ ମୁଁ, ରାତ୍ରିର ବର୍ତ୍ତମାନ ତୁମେ। ସନ୍ଧ୍ୟାର ଇତିହାସ ମୁଁ, ରାତ୍ରିର ବର୍ତ୍ତମାନ ତୁମେ। ସକାଳର ବାସ୍ତବତା ମୁଁ, ନିର୍ଜନତାର କୁହୁକିନି ତୁମେ। ଭଁର ତୁମ ଅପେକ୍ଷାରେ, କଇଁ ମୋ ପ୍ରତୀକ୍ଷାରେ। ଭଁର ତୁମ ଅପେକ୍ଷାରେ, କଇଁ ମୋ ପ୍ରତୀକ୍ଷାରେ। ପାହାନ୍ତି କୁହୁଡ଼ିରେ ଲୁଚିଯାଅ ତୁମେ। ତଥାପି ମୁଁ ଧାଇଁ ଆସେ ସ୍ମୃତି ତୁମ ସାଉଁଟିବାକୁ ପ୍ରତି ପ୍ରଭାତରେ। ୟାକୁ କ'ଣ କହିବି, ପ୍ରେମ ନା ପାଗଳାମି? ପାହାଡ଼ ଏପାଖ ବର୍ତ୍ତମାନ ତୁମେ। ପାହାଡ଼ ଏପାଖ ବର୍ତ୍ତମାନ ତୁମେ। ପାହାଡ଼ ସେପାଖର ଅତୀତ ମୁଁ। ତୁମେ ଚାନ୍ଦ, ମୁଁ ଚକୋର। ତୁମେ ବର୍ଷା, ମୁଁ ଚାତକର ଆତୁର। ତୁମେ ସ୍ୱପ୍ନରେ ଭାସି ଯାଉଥିବା ମେଞ୍ଚାଏ ଖୁସି। ତୁମେ ସ୍ୱପ୍ନରେ ଭାସି ଯାଉଥିବା ମେଞ୍ଚାଏ ଖୁସି। ମୁଁ ଡହ ଡହ ମରୁଭୂମିର ତତଲା ସ୍ତୂପ। ମୋ ପାଇଁ ତୁମ ଭାବନା, ହୁଏତ ମୋ ପାଇଁ ତୁମ ଭାବନା ମରିଚିକାର ପାଣି ପରି, କିନ୍ତୁ ତୁମ ପାଇଁ ମୋ ଜୀବନ ସମର୍ପଣର ଅର୍ଘ୍ୟଥାଳି। ୟାକୁ ମୁଁ କ'ଣ କହିବି, ପ୍ରେମ ନା ନିର୍ବୋଧତା? ପ୍ରେମ